ମାର୍କେଟରୁ ସମୁଦ୍ରୀ ଲୁଣ ଆପଣଙ୍କୁ ବେଶୀ ପଇସାରେ ମିଳିବନି। 4-5 କିମ୍ବା 10 ଟଙ୍କାରେ କିଲୋ ଥିବ, ନେଇ ଆସନ୍ତୁ। ତାକୁ ଟିକେ ଟିକେ ୟୁଜ୍ କରିକି ପ୍ରତ୍ୟେକ ଘରକୁ ଡେଲି କିମ୍ବା ହପ୍ତାରେ ସଫା କରନ୍ତୁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ଆପଣଙ୍କ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି। ସାଙ୍ଗମାନେ, ଆପଣଙ୍କ ଜୀବନକୁ କେମିତି ଭଲ ଭାବରେ ବିତାଇବେ ସେହି ବିଷୟରେ ହିଁ ମୁଁ କିଛି ନା କିଛି ଭିଡ଼ିଓ ଆପଣଙ୍କୁ ଦିଏ। ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ ମୁଁ ବାସ୍ତୁ ଏବଂ ନ୍ୟୁମରୋଲୋଜି ଏବଂ ରୁଦ୍ରାକ୍ଷ ବିଷୟରେ କିଛି ନା କିଛି ଆପଣଙ୍କୁ ସବୁବେଳେ ଦେଇଥାଏ କି ଆପଣଙ୍କ ଜୀବନକୁ କେମିତି ଭଲ ଭାବରେ ବିତାଇବେ। ଯଦି ଆପଣ ବାସ୍ତୁ ନ୍ୟୁମରୋଲୋଜି କରିବାକୁ ଚାହୁଁନାହାନ୍ତି ତ ନିଶ୍ଚିନ୍ତ ରୁଦ୍ରାକ୍ଷ କିଣନ୍ତୁ, ରୁଦ୍ରାକ୍ଷ ପିନ୍ଧନ୍ତୁ। ଆପଣଙ୍କୁ ଯଦି ଦରକାର ରୁଦ୍ରାକ୍ଷ ମୋ ସହିତ କଣ୍ଟାକ୍ଟ ବି କରିବେ। ବହୁତ ଆସାନୀରେ, ବହୁତ କମ୍ ପ୍ରାଇଜ୍ରେ ମୁଁ ଆପଣଙ୍କୁ ରୁଦ୍ରାକ୍ଷ ମଧ୍ୟ ପ୍ରଦାନ କରି ଦେଇପାରିବି। ଆଉ ଆପଣମାନଙ୍କୁ ଯଦି ଷ୍ଟୋନ୍ ପିନ୍ଧିବାର ସଉକ ଅଛି, ଷ୍ଟୋନ୍ ଅସଲି ଷ୍ଟୋନ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦରକାର, ଆପଣଙ୍କ ନାଁ ଦରକାର, ଆପଣଙ୍କ ରାଶି ଲଗ୍ନ ଦେଖିକି ମୁଁ ଆପଣଙ୍କୁ ପ୍ରଦାନ କରିବି। ତାହା ମଧ୍ୟ ମୋ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯାହାଦ୍ୱାରା କି ଆପଣ ଜୀବନରେ ଯେଉଁ ଅସୁବିଧା ହେଉଥିବ ସେ ଅସୁବିଧାରୁ ଆପଣ ମୁକ୍ତି ପାଇପାରିବେ। ଯଦି ଆପଣଙ୍କୁ ରୋଗ ହେଉଥିବ ରୋଗରୁ ମୁକ୍ତି ପାଇବେ। ଯଦି ଆପଣଙ୍କ ବିବାହ ସମ୍ବନ୍ଧ କିଛି ପ୍ରୋବ୍ଲେମ୍ ଥିବ ସେ ବିଷୟରେ ମଧ୍ୟ ଆପଣଙ୍କର ମଧ୍ୟ ପ୍ରୋବ୍ଲେମ୍ ସମାଧାନ ହେବ। ଆପଣ ଯେକୌଣସି ପ୍ରୋବ୍ଲେମ୍ ଥାଉ ଆପଣ ବିଶ୍ୱାସର ସହ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ତ ମୋ ନମ୍ବର ଆପଣ ଥରେ ପାଇଯିବେ। ସେଇ ନମ୍ବର ଦ୍ୱାରା ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ସାଙ୍ଗମାନେ, ଆଜି ମୁଁ ଯେଉଁ ଭିଡ଼ିଓ ବନାଉଛି ଏ ଭିଡ଼ିଓଟି ହେଲା ଏନର୍ଜି ବିଷୟରେ। ଆପଣମାନେ ଜାଣିଥିବେ ବ୍ୟାଡ଼ ଏନର୍ଜି ଆଉ ଗୁଡ୍ ଏନର୍ଜି, ଭଲ ଏନର୍ଜି ଆଉ ଖରାପ ଏନର୍ଜି। ତ ଏନର୍ଜି ତ କେବେ ବି ଦୁନିଆ ଭିତରେ କି ଏ ସଂସାର ଭିତରେ ଏନର୍ଜି ଆମମାନଙ୍କୁ ଆଖିରେ ଦେଖାଯାଏ ନାହିଁ। ଏନର୍ଜି କହିଲେ କ'ଣ? ଏନର୍ଜି କହିଲେ କହିବାକୁ ଗଲେ ଗୋଟେ ଜଳନ୍ତା ପିଣ୍ଡ ଯେଉଁକି ଆମ ଆଖି ସାମ୍ନାରେ ଦେଖାଯାଏ ନାହିଁ। ଯଦି ଆମ ଘରେ ଭଲ ଏନର୍ଜି ଅଛି, ଆମ ପାଖରେ ଭଲ ଏନର୍ଜି ଅଛି, ତ ନିଶ୍ଚିନ୍ତ ଆମର ଜୀବନ ବହୁତ ବଢ଼ିଆ ଚାଲିବ। ବେଳେବେଳେ କ'ଣ ହୁଏ ନା, ଆପଣ ଦେଖିଥିବେ ଆପଣ ଯଦି ଯାଉଛନ୍ତି କୌଣସି ଅଫିସକୁ କିମ୍ବା କୌଣସି କାମରେ, ଆପଣଙ୍କର ଏନର୍ଜି ଯଦି ଭଲ ଅଛି ନା, ଆପଣଙ୍କ ଔରା ଯାହାକୁ କୁହନ୍ତି ଔରା, ଆଜିକାଲି ଗୋଟେ ଔରା ସ୍କାନ୍ ବି ବିକ୍ରି ହେଉଛି, ଯାହା ଜାଣିପାରିବେ କି ଆପଣ ଶରୀରରେ ଆପଣଙ୍କ ଏନର୍ଜି ଆପଣଙ୍କ ଔରା କେତେ % ଭଲ ଅଛି, ବୁଝିଲେ? ସେଇ କଥା ମୁଁ ଆଜି କହୁଛି। ଯଦି ଆପଣଙ୍କ ଏନର୍ଜି ଆପଣଙ୍କ ଔରା ଭଲ ଅଛି ନା, ଆପଣ ଅଫିସକୁ ଆପଣ ଅଫିସରେ ଆପଣଙ୍କ କାମ ବହୁତ ଜଲ୍ଦି ହେଇଯାଏ। ଯଦି ଆପଣଙ୍କ ଏନର୍ଜି ଆପଣଙ୍କର ଯେଉଁ ଔରା ଡାଉନ୍ ଅଛି ତ ଆପଣଙ୍କ କାମ ହୋଇପାରିବନି, ଆପଣ କେହି ପଚାରିବେନି, ଆପଣଙ୍କ କାମ କେହି କରିବେ ମଧ୍ୟ ନାହିଁ। ଆପଣ ଘରେ ବି ଯଦି ଏମିତି ଭଲ ଏନର୍ଜି ଅଛି ତ ଆପଣଙ୍କ ଘରେ ବହୁତ ବଢ଼ିଆ କାମ ହେଇଯାଉଥିବ। ଆପଣଙ୍କ ଘରେ ସମସ୍ତେ ଭଲରେ ଥିବେ, ରୋଗରୁ ମଧ୍ୟ ମୁକ୍ତି ଥିବେ, ପାଠ ପଢ଼ୁଥିବେ ଛୁଆମାନେ ଭଲ ଭାବରେ, ବାହାଘର ମଧ୍ୟ ଛୁଆ ପିଲାଙ୍କର ବଢ଼ିଆ ହେଉଥିବ, ଏମିତି ବହୁତ କିଛି ହେଇଯାଉଥିବ। ଯଦି ଖରାପ ଏନର୍ଜି ଥିବ ନା, ଆପଣଙ୍କ ଘରକୁ କେହି ପଚାରିବେନି, କାହାରି ପାଦ ମଧ୍ୟ ଦେବା ପାଇଁ ମୁସ୍କିଲ ହେଉଥିବ। ଆପଣଙ୍କ ଘରେ କେହି ଆପଣଙ୍କ ଘରକୁ ଆସୁନଥିବେ, ଆପଣଙ୍କୁ ଦେଖିଲେ ମୁହଁ ବଙ୍କା କରି ଲୋକମାନେ ଚାଲୁଥିବେ। ତ ଏମିତି ବ୍ୟାଡ଼ ଏନର୍ଜିର ପ୍ରଭାବ ପଡ଼ିଥାଏ। ବେଳେବେଳେ ଲୋକ କୁହନ୍ତି ଆରେ କିଏ ନଜର ଲଗାଇଦେଲା, ଆଖିର ନଜର, ତାହା ହେଉଛି ଏନର୍ଜି। ଲୋକଙ୍କ ପାଖରେ ଯଦି ସେହି ଖରାପ ଏନର୍ଜି ଯାହା ପାଖରେ ଥିବ ନା, ସିଏ ଆପଣଙ୍କୁ ଦେଖିଦେଲେ କ'ଣ ହେବ ନା, ତାହାର ଖରାପ ଏନର୍ଜି ଆପଣ ପାଖକୁ ପଳେଇ ଆସିବ। କାହିଁକି ନା ଆପଣଙ୍କ ଏନର୍ଜି ତା ଏନର୍ଜିଠୁ ଶକ୍ତି ନଥିଲେ, ତା ଏନର୍ଜିରୁ ଯଦି ବଡ଼ ଶକ୍ତି ନାହିଁ ଆପଣଙ୍କ ଏନର୍ଜିର, ଆପଣଙ୍କ ଏନର୍ଜି ଡାଉନ୍ ଅଛି, ତ ତାର ଏନର୍ଜି ଆପଣଙ୍କ ପାଖକୁ ପଳେଇ ଆସିବ। ତାହାଦ୍ୱାରା କ'ଣ ହେବ ନା, ଆପଣଙ୍କ ପାଖକୁ ଆସିଲା ସେ ଏନର୍ଜି ଜଲ୍ଦି ଆପଣଙ୍କ ପାଖରୁ ଯିବ ନାହିଁ। ଏହାଦ୍ୱାରା ଘରେ କ'ଣ ହେଇଥାଏ ନା, ବହୁତ ପ୍ରକାର ସମସ୍ୟା ସମାଧାନ ହେଇପାରିନଥାଏ। ବାପ ପୁଅ ଭିତରେ ଝଗଡ଼ା, ମା ଝିଅ ଭିତରେ ଝଗଡ଼ା, ଶାଶୁ ବୋହୂ ଭିତରେ ଝଗଡ଼ା, ଏମିତି ବହୁତ କିଛି ହେଇଥାଏ। ଏନର୍ଜି ଯେଉଁ କହୁଛି, ଯେଉଁ ବ୍ୟାଡ଼ ଏନର୍ଜି, ଇଏ ଆସିଥାଏ କେମିତି? ବେସିକାଲି ଆସିଥାଏ ଆମମାନଙ୍କର ଚପଲ ଦ୍ୱାରା, ଆପଣଙ୍କ ଜୁତା ଦ୍ୱାରା। ଆମେ ଜୁତା ପିନ୍ଧିକି ଯାଇଥାଉ, ଚପଲ ପିନ୍ଧିକି ଯେକୌଣସି ଜାଗାକୁ ଯାଇଥାଉ, କିମ୍ବା ଖାଲି ପାଦରେ ଗଲେ ମଧ୍ୟ ଆମ ଗୋଡ଼ ଦ୍ୱାରା ହିଁ ଖରାପ ଏନର୍ଜି ଆମ ଘରକୁ ଆସିଥାଏ। ତାହା ଆମେ ସେଇ ଜାଗାରୁ ନେଇକି ଆସିଥାଉ। ପୂର୍ବ କାଳରେ କ'ଣ ଥିଲା, ଆମର ଦାଦା ଦାଦି ନାନୀମାନେ କ'ଣ କରୁଥିଲେ, ସେମାନେ କ'ଣ କରୁଥିଲେ, ଯେତେବେଳେ ଘରକୁ ଆସୁଥିଲୁ ଆମେ ବାହାରୁ, ତ ସେମାନେ କ'ଣ କରୁଥିଲେ ନା, ବାହାରେ ଯେଉଁ ଦାଣ୍ଡ ଦ୍ୱାର ପାଖରେ ଗୋଟେ ବାଲ୍ଟି ପାଣି ରଖି ଦେଉଥିଲେ, ଗୋଡ଼ ଧୋଇକି ଆମେ ଘରକୁ ପ୍ରବେଶ କରୁଥିଲୁ। କିନ୍ତୁ ଆଜିକାଲି ସେସବୁ ପ୍ରଥା ପଳେଇଗଲା।
ଆମେ ଜୋତା ପିନ୍ଧି ଚପଲ ପିନ୍ଧି ମଧ୍ୟ ଘର ଭିତରେ ପ୍ରବେଶ କରିଦେଉଛୁ। ତା ଦ୍ୱାରା କ'ଣ ହେଉଛି, ଯେଉଁ ଖରାପ ଏନର୍ଜି ଅଛି ସେ ଏନର୍ଜି ସେ ଘର ଭିତରେ ପ୍ରବେଶ କରୁଛି। କିନ୍ତୁ ପ୍ରବେଶ ତ କରିଯାଉଛି, ଆମେ ତ ଜାଣିପାରୁନୁ। ସେ ଏନର୍ଜିକୁ ବାହାର କରିବା କଥା। ବାହାର କରିବା ପାଇଁ ଆମେ କ'ଣ କରୁଛୁ, ଆଜିକାଲି ସବୁ ତ ପାକ୍କା ଘର ହେଇଯାଇଛି। ପାକ୍କା ଘର କ'ଣ ହେଉଛି, ଗୋଟେ ଲିକ୍ୱିଡ଼ ମାର୍କେଟରେ ମିଳୁଛି, ଯେଉଁ ଲିକ୍ୱିଡ଼ ଆଣିକି ବକେଟରେ ପକାଇ ଦେଇକି ଆମେ ଘର ପୋଛା କରିଦେଉଛେ। କିନ୍ତୁ ପୂର୍ବ କାଳରେ କ'ଣ କରୁଥିଲେ, ଆମର ଯେଉଁ ପୂର୍ବପୁରୁଷମାନେ ସେମାନେ କ'ଣ କରୁଥିଲେ, ସମୁଦ୍ରୀ ଲୁଣ ସେତେବେଳେ ସମସ୍ତଙ୍କ ଘରେ ମିଳୁଥିଲା। ସେଇ ଲୁଣ ଟିକେ ପକାଇ ଦେଇ ପୁରା ଘର ପୋଛା କରୁଥିଲେ। ନଚେତ୍ ଗୋବର ମିଳୁଥିଲା, ଗୋବର ଦ୍ୱାରା ଗୋବର ଟିକେ ପକାଇ ଦେଇ ଘରକୁ ପୋଛା କରିଦେଉଥିଲେ। ଯାହାଦ୍ୱାରା କ'ଣ ହେଉଥିଲା ନା, ଯେଉଁ ବ୍ୟାଡ଼୍ ଏନର୍ଜି ଥିଲା, ବ୍ୟାଡ଼୍ ଏନର୍ଜି ଘରୁ ପଳେଇ ଯାଉଥିଲା ଆଉ ରୋଗରୁ ବହୁତ ମୁକ୍ତି ପାଉଥିଲେ। ସେ ଯୁଗରେ ଏତେ ରୋଗ ନଥିଲା ଯେତିକି ରୋଗ ବର୍ତ୍ତମାନ ହେଉଛି, ଆଉ ଯେତିକି ସମସ୍ୟା ବର୍ତ୍ତମାନ ହେଉଛି ଘର ଭିତରେ, ସେସବୁ ସମସ୍ୟା ନଥିଲା। ତ ସେହି ବ୍ୟାଡ଼୍ ଏନର୍ଜିକୁ ମୁକ୍ତ କରିବା ପାଇଁ ଗୋଟିଏ ରେମେଡ଼ି ମୁଁ କହୁଛି, ଯାହା ହେଉଛି କି ସମୁଦ୍ରୀ ଲୁଣ। ଆପଣ ଯାହା ବି ଲିକ୍ୱିଡ଼ ମିଶାଉଛନ୍ତି ମିଶାନ୍ତୁ, କିନ୍ତୁ ଆପଣଙ୍କ ବକେଟରେ ସେଇ ସମୁଦ୍ରୀ ଲୁଣ ଆମର ମାର୍କେଟରୁ ନେଇ ଆସନ୍ତୁ। ମାର୍କେଟରୁ ନେଇ ଆସିକି ଟିକିଏ ଅଧେ ପକାନ୍ତୁ, ଡେଲି ପକାନ୍ତୁ କିମ୍ବା ହପ୍ତାହରେ ଥରେ ପକାନ୍ତୁ, ମାସରେ ଥରେ ଦୁଇ ଥର ପକାନ୍ତୁ। ପକାଇକି ଆପଣ ଘର ସଫା ନିଶ୍ଚିନ୍ତ କରନ୍ତୁ। ଏବଂ ମାସର ହେଉ 15 ଦିନ ହେଉ କି 2 ମାସର ହେଉ ଘରେ ଟିକେ ହବନ କରନ୍ତୁ। ହବନର ସାମଗ୍ରୀ ନେଇ ଆସନ୍ତୁ। ଅଗ୍ନିକୁଣ୍ଡ ଆପଣଙ୍କୁ ମାର୍କେଟରେ ମିଳିଯିବ। ଲୁହାର ହେଉ ପିତ୍ତଳ ହେଉ ଯେମିତି ହେଉ ନେଇ ଆସନ୍ତୁ। ତାକୁ ସାବଧାନରେ ରଖନ୍ତୁ। ଠିକ୍ ଅଛି। ଯଦି ପଣ୍ଡିତ ଡାକିକି କରାଇ ପାରୁଛନ୍ତି କରନ୍ତୁ। ଯଦି ନ ହେଉଛି ଆପଣ ନିଜେ ବି ଗାଧେଇକି ସକାଳୁ ଶୁଦ୍ଧ ମନରେ ଯେତେବେଳେ ପୂଜା କରୁଛନ୍ତି ସେହି ସମୟରେ ଆପଣ ନିଜେ ବି ହବନ କରନ୍ତୁ। ହବନ କରି ସେ ଧୂଆଁକୁ ପ୍ରତ୍ୟେକ ଘରେ ପ୍ରବାହିତ କରନ୍ତୁ। ଯାହାଦ୍ୱାରା କି ଯେଉଁ ବ୍ୟାଡ଼୍ ଏନର୍ଜି ଅଛି ସେ ବ୍ୟାଡ଼୍ ଏନର୍ଜି ସେ ଘରୁ ପଳେଇ ଯିବ। ଏହି ସାଧାରଣ ଉପାୟ ଦ୍ୱାରା ଆମ ଘରର ଯେଉଁ ଖରାପ ଏନର୍ଜି ଅଛି, ଏ ଖରାପ ଏନର୍ଜି ଗୁଡ଼ାକ ପଳେଇଗଲେ ଆମ ଘରେ ସୁଖ ଶାନ୍ତିର ପ୍ରତୀକ ଆପେ ଆପେ ଆସିଯିବ। ଆପଣ କରିକି ଦେଖନ୍ତୁ। ଆପଣ ଏଭଳି କରିକି ଦେଖନ୍ତୁ। ଯଦି 2-3 ମାସ କଲା ପରେ ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାନ୍ତୁ କ'ଣ ସବୁ ଆପଣଙ୍କ ଘରେ ହେଉଅଛି। ଆପଣ ମାର୍କେଟରୁ ସମୁଦ୍ରୀ ଲୁଣ ଆପଣଙ୍କୁ ବେଶୀ ପଇସାରେ ମିଳିବନି। 4-5 କିମ୍ବା 10 ଟଙ୍କାରେ କିଲୋ ଥିବ, ନେଇ ଆସନ୍ତୁ। ତାକୁ ଟିକେ ଟିକେ ୟୁଜ୍ କରିକି ପ୍ରତ୍ୟେକ ଘରକୁ ଡେଲି କିମ୍ବା ହପ୍ତାରେ ସଫା କରନ୍ତୁ। ସଫା କଲା ପରେ ଆପଣ ନିଜେ ବି ସେଇ ଲୁଣରେ ହପ୍ତାରେ ଥରେ ଗାଧାନ୍ତୁ। କାହିଁକିନା ଆପଣଙ୍କ ଅଉରା କ୍ଲିନ୍ ହେବ। ଆପଣଙ୍କର ଯେଉଁ ବ୍ୟାଡ଼୍ ଏନର୍ଜି ଅଛି ନା, ସେଗୁଡ଼ା କ୍ଲିନ୍ ହେବ। ଆଉ ଆଗରୁ ଆପଣମାନେ ଦେଖିଥିବେ ଛୋଟ ଛୋଟ କଥା, ଯେଉଁକି ଆପଣ ବାହାରକୁ ଯାଇଥିବେ ପିନ୍ଧିକି ସେ କପଡ଼ାକୁ ଆଣିକି ସାଙ୍ଗେ ସାଙ୍ଗେ ଧୋଉଥିଲେ, ନଚେତ୍ ତାକୁ ସଫା କରୁଥିଲେ। ତାହା ମଧ୍ୟ ଆପଣ କରନ୍ତୁ, କାହିଁକିନା କପଡ଼ା ଦ୍ୱାରା ମଧ୍ୟ ବ୍ୟାଡ଼୍ ଏନର୍ଜି ଆପଣଙ୍କ ଘରକୁ ଆସିଥାଏ। ଏସବୁ ପ୍ରୟୋଗ କରିକି ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଘରକୁ ଆପଣଙ୍କ ଯେଉଁ ଗୁଡ୍ ଏନର୍ଜି ରିଟର୍ନ ଆସିଯିବ। ଆସିଲା ପରେ ଆପଣ ଭଲରୁ ଭଲ ଯେଉଁ କାମ ହେଇପାରୁନଥିଲା ସେ କାମ ମଧ୍ୟ ଆପଣମାନେ କରିପାରିବେ। ଥ୍ୟାଙ୍କ ୟୁ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍। ଜୟ ହିନ୍ଦ।